ଯେତେବେଳେ ବି ଓଡ଼ିଶାରେ କୌଣସି ଗୋଟେ ଘଟଣା ଘଟୁଛି ସେତେବେଳେ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ ଯିଏ ଦୋଷୀ ସେ ତୁରନ୍ତ ଗିରଫ ହେଉ ଦଣ୍ଡ ପାଉ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦୋଷୀ ପ୍ରତି ନିଆଯାଉ କିନ୍ତୁ ଆମ ବିରୋଧୀ ରାଜନୈତିକ ଦଳମାନେ ସେମାନେ ଏକଥା ଚାହୁଁଛନ୍ତି ନ ଚାହୁଁଛନ୍ତି ଗୋଟେ ବଡ଼ ପ୍ରଶ୍ନବାଚୀ ରହୁଛି ଯେତେବେଳେ ସେମାନେ ଏ କଥାଟାକୁ ଗୋଟେ ରାଜନୈତିକ ରୂପରେ ଦେଉଛନ୍ତି ତେଣୁକରି ଯେହେତୁ ସେମାନେ ବିଜେପି ଯେହେତୁ ଆମର ଗୋଟିଏ ବିରୋଧୀ ରାଜନୈତିକ ଦଳ ସେ ଦୃଷ୍ଟିକୋଣରୁ ସେମାନେ ନିଶ୍ଚିତ ଭାବରେ ମୋ ତରଫରୁ ବ୍ୟକ୍ତିଗତ ଭାବରେ ଉଦ୍ୟମ ରହିବ ଯେଉଁମାନେ ଦୋଷୀ ସେମାନେ କିପରି ତୁରନ୍ତ ଗିରଫ ହୁଅନ୍ତୁ ଏବଂ ତାଙ୍କ ପ୍ରତି କଠୋରରୁ କଠୋର ଦଣ୍ଡର ବ୍ୟବସ୍ଥା କରାଯାଉ। ଦେଖନ୍ତୁ ମୁଁ ବିଜେପି କି କିଛି କହିବାକୁ ଚାହେଁନି, ମୁଁ କ'ଣ କହିଲେ ସେମାନେ ମୋ କଥାରେ କ'ଣ କରିଦେବେ ତା ନୁହେଁ, ବିଜେପି ଯାହା କରିବା କଥା କରିବ ଆମେ ଯାହା କରିବା କଥା କରିବୁ।